ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଛୋଟିଆ ଗୋଟେ କମେଡ଼ି ଭିଡ଼ିଓ ସୁଟିଂ ଚାଲିଛି। ତ ଆପଣମାନ କ୍ୟାମେରା ଚାଲିଛି ସୁଟିଂ। ବର୍ତ୍ତମାନ କ୍ୟାମେରା ଆସିଗଲାଣି ଆଉ ବର୍ତ୍ତମାନ ଡାଇଲଗ୍ ଚାଲିଛି। କାହାର ମନେ ରହୁନି, ଯେହେତୁ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସେ ଆଗରେ ଆର୍ ଡି ରୋଡ଼, ଏଟା ପୁରା ଯାଇଛି କହ୍ନେଇପୁର ଗୋପାଳପୁର ରାସ୍ତା। ଆଉ ଆମର ସେଇ ଆର୍ ଡି ରୋଡ଼ଟା ଆସିକି ଏପଟରେ ଜଏଣ୍ଟ ହେଇଛି। ତା ପଛପଟେ ଅଛି ଗେଙ୍ଗୁଟି ନଈ। ଆଉ ଆମର ଏଠି ହନୁମାନ ମନ୍ଦିର ବନା ଚାଲିଛି। ଦେଖନ୍ତୁ, ହନୁମାନ ମନ୍ଦିର ପାଖରେ ତାରିଣୀ ମନ୍ଦିର ବି ଅଛି। ଦେଖନ୍ତୁ, ସବୁ କାମ ଅଧା ଅଧୁରା ହେଇକି ରହିଛି। ତ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ହେଇପାରିବ। ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ, ଯାହାଦ୍ୱାରା ଆମର କିଛି ଇନକମ୍ ଦ୍ୱାରା ହନୁମାନ ମନ୍ଦିର ଆଉ ମା ତାରିଣୀଙ୍କ ମନ୍ଦିର ଆମେ ମାନେ ତିଆରି କରିପାରିବୁ। ଦେଖନ୍ତୁ, ହନୁମାନ ମନ୍ଦିରରେ ଦେଖନ୍ତୁ ଗେଟ୍ ହିଁ ନାହିଁ। ଆମେ କିଛି ବାଉଁଶ ଆଉ ଜାଲି ସାହାଯ୍ୟରେ ତାକୁ, ଯେହେତୁ କେହି ଭିତରକୁ ନ ଯାଇପାରିବେ, କୁକୁର ଫୁକୁର ଯେମିତି ନ ଯାଇପାରିବେ, ଆମେ ସେଇଥିପାଇଁ ଦେଖନ୍ତୁ ବାଉଁଶରେ କିଛି ଜାଲି ଦେଇକି କଭର୍ କରିନେଇଛୁ। ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅଛି ଆମର ଲିମ୍ବ ଗଛ। ଦେଖନ୍ତୁ, କେତେ ସୁନ୍ଦର ପୂଜା ହେଇଛି। କିଛି ବି ମନ୍ଦିରର କାମ ହିଁ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ବ୍ଲଗ୍ଟିକୁ ସେୟାର କରନ୍ତୁ ଆଉ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଏ ମନ୍ଦିର ଆମେ ମାନେ ବନେଇ ପାରିବୁ। ଆପଣଙ୍କ ଏଇ ଗୋଟିଏ ସପୋର୍ଟ ହିଁ ଆମକୁ କିଛି ଇନକମ୍ର ସୋର୍ସ ଦେବ, ଯାହାଫଳରେ ଆମେ ଏ ମନ୍ଦିରକୁ ପୂର୍ଣ୍ଣ ଭାବରେ ବନେଇ ପାରିବୁ। ଦେଖନ୍ତୁ, ଏଠି ବି ତାରିଣୀ ମନ୍ଦିର ଅଛି। ଆମେ ଯେହେତୁ କାହାର ବି ଏତେ ଇନକମ୍ ନାହିଁ ଖାସ୍, ଯେତିକି ବି ଇନକମ୍ ଆମେ 10-12 ହଜାର ପାଉଛୁ, କିଛି ଇନକମ୍ କରିକି କିଛିଟା ପଇସା ଦେଉଛୁ, ଯାହାଦ୍ୱାରା ସେ ପଇସାରେ ଆମ ଘର ବି ଚଳୁଛି। କିଛି କିଛି ପଇସା ଦେଇକି ଆମେ ଏ ମନ୍ଦିର ଚୁ। ତ ଆପଣମାନେ ଏ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମର କିଛି ଇନକମ୍ ସୋର୍ସ ବଢ଼ିବ ଆଉ ଆମେ ମନ୍ଦିର ବନେଇବା ପାଇଁ ଆମକୁ କିଛି ସହାୟକ ହେବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସଟ୍ ପଣ୍ଡା ନେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଓସ୍ତ ଗଛ ମୂଳେ ଆମର ହେଉଛି। ଯେହେତୁ ବର୍ତ୍ତମାନ ଗରମ ପ୍ରବଳ ଚାଲିଛି, ସେଇଥିପାଇଁ ବର୍ତ୍ତମାନ ମୋର ସୁଟିଂ ଚାଲିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏତେ ଜୋର ଖରା ହେଉଛି। ଦେଖନ୍ତୁ, ସେ ରାସ୍ତାର ନାହାନ୍ତି, କେହି ବି ଗୋଟେ ନାହାନ୍ତି। ମୁଁ ପଛ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇଲି ଜୁମ୍ କରିକି। ଦେଖନ୍ତୁ, କେହି ବି ଗୋଟେ ସେ ରାସ୍ତା। ସାଙ୍ଗମାନେ, ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ଦ୍ୱାରା ଆମର ଆଜି ତାରିଣୀ ମନ୍ଦିର ହେଇପାରିବ, ହନୁମାନ ମନ୍ଦିର ହେଇପାରିବ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କୁ ଆମେ ସାହାଯ୍ୟ ମାଗୁନି। ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଆଉ ବ୍ଲଗ୍ଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।